ପ୍ରମୋଦ କୁମାର ବାରିକ ତରିକୁନ୍ ପଞ୍ଚାୟତ କଟକ ଜିଲ୍ଲା ସଭାପତିଙ୍କର ଆଜି ଯେଉଁ ଗସ୍ତ ଥିଲା ଏଇଟା ଗୋଟେ ମହାନ ପ୍ରୋଗ୍ରାମ ଥିଲା। ଏଇ ପଞ୍ଚାୟତର ପ୍ରଭୁ ଅଛନ୍ତି, ଆମର ମହାଦେବ ଅଛନ୍ତି, ଏଠି ସମସ୍ତେ ତାଙ୍କୁ ମାନନ୍ତି। ସେ ମନ୍ଦିରରେ ବରାଗ ପଞ୍ଚାୟତର ସମସ୍ତ ଲୋକମାନେ ତାଙ୍କୁ ଡାକିଥିଲେ ଯେ ଆସନ୍ତୁ, ଆମେ ସମସ୍ତେ ସ୍ୱତଃପ୍ରୋତ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବୁ ଏବଂ ସମସ୍ତେ ରାଜୁ ଭାଇରାଙ୍କୁ ଆମେ ଜିତେଇବୁ। ସେଥିରୁ ଆମେ ପାଖାପାଖି 1000 ଲିଟର ଦେବା ପାଇଁ ଆମେ ଯୋଜନା କରିଛୁ ଭାରତୀୟ ଜନତା ପାର୍ଟି। ଆମେ ଲୋକଙ୍କ ପାଖକୁ ଯାଉଛୁ, ବିଜେଡ଼ି ସରକାର ଯେଉଁ କାର୍ଯ୍ୟକ୍ରମ ଚାଲିଛି ରଘୁନାଥପୁର ବ୍ଲକରେ ଦୀର୍ଘ 20 ବର୍ଷ ହେଲାଣି, ଏଠି କିଛି ମୁଷ୍ଟିମେୟଙ୍କ ଅଧୀନରେ ରଘୁନାଥପୁର ବ୍ଲକଟା ରହିଯାଇଛି, ସେମାନଙ୍କ ହାତରୁ ଆମେ ଛଡ଼ି ଆଣିବାକୁ ଚାହୁଁଛୁ ସାଧାରଣ ଲୋକମାନଙ୍କ ପାଇଁ। ଆପଣଙ୍କୁ ଲାଗୁଛି କି ଏଇଟା ଏଥର ପରିବର୍ତ୍ତନ ହେବ? ନିଶ୍ଚିନ୍ତ ପରିବର୍ତ୍ତନ ହୋଇସାରିଲାଣି। ମୋଡ଼ କ'ଣ ଅଛି? ପରିବର୍ତ୍ତନ ହୋଇସାରିଲାଣି, 3 ତାରିଖରେ ଭୋଟରେ ଆହୁରି ପରିବର୍ତ୍ତନ ହେବ, 10 ତାରିଖରେ ପୁରା ପରିବର୍ତ୍ତନ ହୋଇ ରାଜକିଶୋର ବେହେରା ML କ୍ୟାଣ୍ଡିଡେଟ୍ ହେବେ।